ପାଠ ପଢା କାହିଁ ବନ୍ଦ ହବ? ସ୍କୁଲ ଯିବି, ପାଠ ପଢିବି। ବାପା ପରା ଖେଳ ବନ୍ଦ କରି 4ଟାରୁ 6ଟା ପାନ ଦୋକାନ ଖୋଲିକି ବସିବାକୁ କହିଲେ। ନୀଳୁ, ସେ ପେପର ବୋର୍ଡଟା ଆଣିଲୁ। ବାପା କଣ ଗୋଟେ ଲେଖିକି ଟାଙ୍ଗିବାକୁ କହିଲେ। କଣ କହିଥିଲେ ତୁ? ହଁ, ମନେ ପଡିଲା। ଆଜି ନଗଦ କାଲି ବାକି। କେଡେ ବୋକାଟା କିରେ? ବେପାରରେ ଲାଭ ପାଇବା ପାଇଁ ଲୋକମାନେ କେତେ ନୂଆ ନୂଆ ଟିପ୍ସ ବ୍ୟବହାର କରୁଛନ୍ତି। ତୋ ବାପା ସେଇ ପୁରୁଣା କଥା କହୁଛନ୍ତି। ମାନେ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି। ଆରେ ତୁ ବିଜନେସର ପି ଅକ୍ଷର ବି ଜାଣିନୁ। ମାହାଳିଆଟାରେ ଦୋକାନଟେ କରି ବସି ପଡୁଛୁ। ଆଉ ଆଜିକାଲି ହେଲା କ୍ରେଡିଟ କାର୍ଡ ଯୁଗ। ତୁ ବୋର୍ଡରେ ଆଜି ବାକି କାଲି ନଗଦ ଲେଖିଦେ। ପ୍ରଥମ ଦିନରେ ଆଜି ବାକି ପଡ଼ିଲେ କଷ୍ଟମର ମାନଙ୍କ ଲାଇନ ଲାଗିଯିବ। ଆଉ ବାରେଣା ଜିନିଷ ବିକ୍ରି ହେଇଯିବ। ଆଉ ଟଙ୍କା ତ ବାକି ଖାତାରେ ପଡିଥିବ ନା। ଆଜି ନହେଲେ କାଲିକି ଟଙ୍କା ପାଇବୁ। ଆରେ ବା, ବଢିଆ ଆଇଡିଆ ତ। ହଉ ଠିକ ଅଛି। ଆଉ ସ୍କୁଲ ଟାଇମ ହେଲାଣି। ମୁଁ ଆଜି ବାକି କାଲି ନଗଦ ଲେଖି ଟାଙ୍ଗି ଦଉଛି। ତମେ ଦି ଜଣ ଯାଅ, ଗେଣ୍ଡୁ ଆସିଲେ ମୁଁ ଯିବି। ଆଉ ତୁ ଆଗ ଆମକୁ ବଇନି କରିଦେ। ବାକି ଖାତାରେ ପକେଇ କୁରୁକୁରେ ଆଉ ବିସ୍କୁଟ ପ୍ୟାକେଟ 2ଟା ଲେଖା ଦେଇଦେ। ଆଉ ହଉ ନିଅ, କାଲି କିନ୍ତୁ ଆଉ ବାକି ଦେବିନି। ପିଙ୍କି, ନଟିଆ ଘର ସାମ୍ନାରେ ଗୋଟେ ଦୋକାନ ଖୋଲିଲାଣି। ଚାଲ ଚାଲ, ସେଠୁ ବିସ୍କୁଟ, କୁରକୁରେ ଆଉ ଚକଲେଟ ନେଇକି ଆସିବା। ହଲ ପୂଜା, ଚାଲ ଚାଲ। ଆରେ ଦୋକାନରେ କିଏ ଅଛ? ଆରେ କିଏ ଅଛ ନା ନାଇଁ ଟିକେ ଶୁଣ। କୁହ। ଆରେ ନଟିଆ, ତୁ ଏଠି କଣ କରୁଛୁ? ବାପା ପରା ପଢା ସାଙ୍ଗରେ ରୋଜଗାର କରିବାକୁ ଦୋକାନ ଖୋଲେଇଛନ୍ତି। ସ୍କୁଲରୁ ଆସିଲା ପରେ 4ଟାରୁ 6ଟା ଯାଏଁ ଦୋକାନ ଚଲେଇବି। ହଉ, ଆମକୁ ଲେଜ୍ ଆଉ ଚକଲେଟ ଦେଲୁ। ତୁ ତ ବୋର୍ଡରେ ଆଜି ବାକି ବୋଲି ଲେଖିଛୁ। କାଲିକି ଟଙ୍କା ଦବୁ ଆମେ। ନିଅ, ଆଉ ଯାହା ଦରକାର 4ଟା ପରେ ନେବ। ମୁଁ ଏବେ ସ୍କୁଲ ଯିବି। ଆରେ ପୁଅ ନଟିଆ, ଆରେ ନେଉଳ କହୁଥିଲା ତୁ କୁଆଡେ ବାକିରେ ସମସ୍ତଙ୍କୁ ପାନ ଦଉଛୁ। ଯାଉଛି 8-10ଟା ପାନ ନେଇକି ରାତି ସାରା ଧନ ସାଙ୍ଗେ ଗପିବି। ଆଉ ନଟିଆ, 10ଟା ପାନ ମୋ ପାଇଁ ଭାଙ୍ଗିଲୁ। ନିଅ। ଆରେ ବାପା ନଟିଆ, ମତେ ଦିଟା ବିସ୍କୁଟ ପ୍ୟାକେଟ, 4ଟା ସାଦା ପାନ, ଗରମ ମସଲା ଦେଲୁ। ଆଉ ବାକି ତ ଦଉଛୁ। କାଲି ମୁଁ ପଇସା ଦେଇଦେବି ରେ ବାପା। ଏ ଭଗବାନ, ଆଲେ ବାକି ଦେଇ ଦେଇ ଦୋକାନ କାଲି କଲି ସାଇଲାଣୁ। ତୋ ପିଠି ବୋଧେ କୁଣ୍ଡେଇ ହଉଛି। ଆଉ କାକା ଆସିଥିଲେ ଗୋଟେ ମାଦ ତଳେ ପଲିବଲି ସବୁ ଯାକ ପିଠିଲେ ବାଦିଅ। ଆରେ ତୁ କଣ ଜାଣିଛୁ କହିଲୁ? ଦୋକାନରୁ ଜିନିଷ ସେଲ୍ ହେବା ହେଲେ ବଡ କଥା। ଆଜି ଟଙ୍କାଟା ନଦେଲେ ନାଇଁ, କାଲି ତ ଦେବେ ନା। ଗାଁ ଲୋକ କଣ ଘର ଭାଙ୍ଗି କୁଆଡେ ପଳଉଛନ୍ତି? ହଁ, ଖାଲି ବାକିର ଆଜି ସବୁ